সাপটা হচ্ছে মনুষ্যর কাল। জয় জগন্নাথ। যার ঘরে বেমার আছে, যার ঘরে রোগ আছে, যার ঘরে দুঃখ সুখ হচ্ছে, তার পরিবার অশান্তি হচ্ছে, নাগକୁ দান করিব। বড় বড় লোক 400 500 300 দান করুছি। বাবুরে নাগକୁ ଦେଲେ ଜଳ ପାଣିରେ ପଡ଼ିବନି। ଶ୍ରାବଣ ମାସରେ କାଉଡ଼ି ଭାଗ ଯାଉଛି। କାର୍ତ୍ତିକ ମାସରେ ଏ ମହାଦେବର ପୂଜା ହଉଛି। ମହାଦେବକୁ ଦାନ କରିବ। ଯାର ଘରେ ବେମାର ଅଛି, ଯାର ଘରେ ରୋଗ ଅଛି, ଯାର ଘରେ ଦୁଃଖ ସୁଖ ହଉଛି, ଯାର ପରିବାରରେ ଗୋଟେ ଅଶାନ୍ତି ହଉଛି, ନାଗକୁ ଦାନ କରିବ। ନାଗକୁ ଛୁଇଁଲେ ରୋଗର ମୁକ୍ତି, ପାପର ମୁକ୍ତି। ଭାଇରେ ମନେ ରଖ। ବାବୁରେ ଯାର ଘରେ ବେମାର ଅଛି, ରୋଗ ଅଛି, ଦୁଃଖ ସୁଖ ହଉଛି, ଏ ନାଗକୁ ଟିକେ ଛୁଇଁବ। ନାଗକୁ ଛୁଇଁଲେ ରୋଗର ମୁକ୍ତି, ପାପର ମୁକ୍ତି। ବାବୁ ନାଗ ରାଜା, ନାଗ ଦକ୍ଷିଣା, ମହାତେ ବାବା ଏ ଗ୍ରାମର ମଙ୍ଗଳ କରିବ, ତାର ପରିବାରକୁ ବାବା ଶାନ୍ତି କରିବ। ବାବୁରେ ଗୋଟେ ଗୋଟେ ରଙ୍ଗର, ଗୋଟେ ଗୋଟେ ଜାତିର ଟିକେ ସାପ ଦେଖ। ବାବା তুই মতে মারি কামুড়ি পারিবনু। মোর গুরু বাবা দিয়েছি মাত্র 5টা গছ। জয় জগন্নাথ। মহাদেব বাবা মোর মার গ্রহকে শান্তি করিব, তার পরিবারকে শান্তি করিব। রহ বাবা নাগ, নাগ রাজা তুই মতে মারি কামুড়ি পারিবনু, ছোট অঘাত করি পারিবনু। যা দেবার আছে নাগকে মা দান করুছ। ছইতে মা ଟିକେ ছইতে রোগর মুক্তি, পাপর মুক্তি ছইতে। নাগକୁ ଛୋଇଲେ ରୋଗର ମୁକ୍ତି, ପାପର ମୁକ୍ତି। ନାଗ ରାଜା ନାଗକୁ ଦାନ କରୁଛ। ତୁମର ବାତ ରୋଗ ଅଛି, ଅଣ୍ଟା ଧରୁଛି, ଗଣ୍ଠି ଧରୁଛି, ମୁଣ୍ଡ ବୁଲଉଛି, ମହାଦେବ ବାବା ତାର ଶକ୍ତି ଅଛି। ବାବୁରେ 5ଟା ଗଛ ମନେ ରଖ। ପ୍ରଥମ ଗଛ ନାମଟା ହଉଛି ଅର୍ଥ ଗଛ। 2 ନମ୍ବର ଗଛ ନାମ ହଉଛି ଲାଜୁକୁଡି ଗଛ, ହାତ ମାରିଲେ ଝାଉଁଳି ଯାଉଛି। 3 ନମ୍ବର ଗଛ ନାମ ହଉଛି ବେଲ ଗଛ। 4 ଗଛ ନାମ ହଉଛି ନିମ ଗଛ। 5 ନମ୍ବର ଗଛ ନାମ ହେଲା ତୁଳସୀ ଗଛ। ବାବୁରେ ଏ 5ଟା ଗଛକୁ ମୋର ନାମ ନାହିଁ। ଜୟ ଜଗନ୍ନାଥ। ମହାଦେବ ବାବା ମୋର ମାର ଗ୍ରହ ଶାନ୍ତି। ଯା ତୋର ବାତ କେତେ ଭଲ ହେଇଯିବ। ଅଣ୍ଟା ଧରୁଛି, ଗଣ୍ଠି ଧରୁଛି, ଛାଡ଼ିଯିବ ମା। ବାବୁରେ ଗୋଟେ ଗୋଟେ ରଙ୍ଗର, ଗୋଟେ ଗୋଟେ ଜାତିର ଟିକେ ସାପ ଦର୍ଶନ କରେ। ମହାଦେବ ବାବାକୁ ଦର୍ଶନ କରିବ। ମୋର ମା ଜୟ ଜଗନ୍ନାଥ। ମୋର ମାଙ୍କର ଗ୍ରହ ଶାନ୍ତି କରିବୁ, ତାର ପରିବାରକୁ ଶାନ୍ତି କରିବୁ। ରୋଗର ମୁକ୍ତି, ପାପରୁ ମୁକ୍ତି। 5ଟା ଗଛକୁ ହାତେ ହାତେ ଆଣିବୁ।